ପିଲାମାନେ ମୁଁ ଆଣିଦେଇଛି ତୁମ ପାଇଁ ଅଷ୍ଟମ ଶ୍ରେଣୀର ସମାପ୍ତି ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣର ଭୂଗୋଳର ପ୍ରଶ୍ନପତ୍ର। ପିଲାମାନେ ତୁମେ ଏହି ଗୁଡ଼ିକୁ ପ୍ରାକ୍ଟିସ୍ କରି ପିଲାମାନେ ତୁମେ 50ରୁ 50 ନମ୍ବର ରଖିପାରିବ। ଦେଖ 1 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ତୁମେ ଏହା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହା ଯୋଗୁଁ ମୁଁ ଏଇଟା ପିଲାମାନେ ପାର୍ଟ 1 ଜାଣି ରଖିଥାଅ, ପାର୍ଟ 2 ମୁଁ ପରେ ପଠାଇଦେବି। ପିଲାମାନେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତାପରେ ମୋ ଚ୍ୟାନେଲକୁ କ୍ଲିକ୍ କରି ପାର୍ଟ 2 ମଧ୍ୟ ଦେଖିଦେବ। ପିଲାମାନେ ବେଶୀ କିଛି କରିବାକୁ ପଡ଼ିବନି, କେବଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏବେ ଚାଲ ଆମେ ଯିବା 1 ନମ୍ବର କ୍ୱେଶ୍ଚିନ୍କୁ। ଯେଉଁ ସମ୍ବଳ ଗୁଡ଼ିକର ଠିକ୍ ପରିମାଣ ଓ ମାନ ଜଣା ନାହିଁ ଏବଂ ଏହା ସୁଦ୍ଧା ବ୍ୟବହାରରେ ଲାଗିନାହିଁ ସେଗୁଡ଼ିକୁ ଡେଟ୍ ସମ୍ବଳ କୁହାଯାଏ। ଏଇଟା ପିଲାମାନେ ହେବ ପ୍ରଚ୍ଛନ୍ନ ସମ୍ବଳ ହେଲା। କ'ଣ ହେବ? ପ୍ରଚ୍ଛନ୍ନ ସମ୍ବଳ। ପିଲାମାନେ ଯଦି ନୂଆ ଅଛ ତୁମମାନେ ମୋ ଚ୍ୟାନେଲରେ ଜଲ୍ଦି ଏ ଭିଡ଼ିଓକୁ ପୁରା ଦେଖ ପିଲାମାନେ, 50ରୁ 50 ମାର୍କ ପାଇବ। ହେଲେ ପାର୍ଟ 2ରେ ଏହାର ଅଧା ମୁଁ ଛାଡ଼ିବି, ଜଲ୍ଦି ସବସ୍କ୍ରାଇବ୍ କରିବ। ଏଇଟା ପିଲାମାନେ ହେବ ବାଲିପଟୁ ଦୋରସା ହେବ ଏହାର ଆନ୍ସର୍। ଦୋରସା ମାଟି କୁହାଯିବ। ସ୍ୱର୍ଣ୍ଣତନ୍ତୁ ରୂପେ ଆମର ଝୋଟ ପରିଚିତ। କ'ଣ? ଝୋଟ ପରିଚିତ। ପିଲାମାନେ ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ମୋର ସବସ୍କ୍ରାଇବର ବହୁତ କମ୍ ପିଲାମାନେ, ତୁମେ କେବଳ ଭିଡ଼ିଓ ଦେଖିଦେଉଛ ଆଉ ପଳେଇ ଯାଉଛ। ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଜାପାନର ମାଞ୍ଚେଷ୍ଟର ଭାବେ ଡେସ୍ ସହର ପରିଚିତ। ଏହାର ଆନ୍ସର୍ ହେଇଯିବ ପିଲାମାନେ ଆମର ସୋକା ହେଲା। ସୋକା ହେଇଯିବ ଏହାର ଆନ୍ସର୍। ଦେଖ 5ରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର 4ଗୋଟି ସମ୍ଭାବ୍ୟ ଉତ୍ତରଟି। ଏଇଟା ପିଲାମାନେ ଏବେ ତୁମର ଟିକ୍ ପଡ଼ିବ, ପୁରା ସର୍ଟ କ୍ୱେଶ୍ଚିନ୍ ଲେଖିବାକୁ ମଧ୍ୟ ପଡ଼ିବନି। କେଉଁଟି ଏକ ଜୈବ ସମ୍ବଳ? ପିଲାମାନେ ଏଇଟା ତ ତୁମେ ଜାଣିପାରିବ। ଜଙ୍ଗଲ, ଜଳ, ଶିଳା, ମୃତ୍ତିକା। ଜଙ୍ଗଲ ହେଇଯିବ ଏହାର ସଠିକ୍ ଆନ୍ସର୍। 6 ନମ୍ବର ଦେଖ, କେଉଁ ପ୍ରାଣୀ ଆଫ୍ରିକାର ସାଭାନା ଅଞ୍ଚଳରେ ଦେଖାଯାଏ ନାହିଁ? ଜେବ୍ରା, ବାଘ, ଜିରାଫ୍, କଙ୍ଗାରୁ। ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ କଙ୍ଗାରୁ। କଙ୍ଗାରୁ ହେଇଯିବ ଏହାର ସଠିକ୍ ଉତ୍ତର। ଚାଲ ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବରକୁ ଯିବା। ତା ଆଗରୁ ପିଲାମାନେ ଏବେ ମଧ୍ୟ ଯେଉଁମାନେ ସବସ୍କ୍ରାଇବ୍ କରିନାହଁ, ପାର୍ଟ 2 ପାଇଁ ପିଲାମାନେ ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହା ଯୋଗୁଁ ମୁଁ ଏଇ 8 କ୍ଲାସ୍ର ଭୂଗୋଳର ସେକେଣ୍ଡ ପାର୍ଟ ମଧ୍ୟ ଆଣିଦେବି। ପିଲାମାନେ ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜଲ୍ଦି ପିଲାମାନେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅ।